ଦେଖନ୍ତୁ, ଆଜି I ସେ ହାଲୋ ହାଏ କିଛି ନାହିଁ। ଆଜି ଆମେ ମାନେ କ୍ୟାରିୟର ବିଷୟରେ କଥା ହେବା, ଯାହାକି ଆପଣମାନେ ଏସ୍ଏସ୍ସି ଯଦି କ୍ୟାରିୟର ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଭାବରେ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। କାହିଁକିନା ଏସ୍ଏସ୍ସିର କେତେ ପିଲା ଅଛନ୍ତି ଆପ୍ଲାଏ କରୁଛନ୍ତି, କେତେ ପିଲା ଆପ୍ଲାଏ କରୁନାହାନ୍ତି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି ଯେ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବି 1 ସେଣ୍ଟିମିଟର କିମ୍ବା 2 ସେଣ୍ଟିମିଟର କମ୍ ରହୁଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। କାହିଁକିନା ବର୍ତ୍ତମାନ ଏବେ ଏକ୍ଜାମ୍ ଡେଟ୍ ଜାଣିଥିବେ, ଏକ୍ଜାମ୍ ଡେଟ୍ ବର୍ତ୍ତମାନ ଆସିନାହିଁ। ଯଦି ଆମର ଏକ୍ଜାମ୍ ଡେଟ୍ ସରିଲା ପରେ ଆମର ତାପରେ ଆସିବ ଫିଜିକାଲ ଡେଟ୍। ତ ଫିଜିକାଲ ଡେଟ୍ ଆସିବାକୁ ମ୍ୟାକ୍ସିମମ୍ ଯଦି ଏବେଠୁ ମୁଁ କହିବି, ତାହେଲେ 6 ମାସ 7 ମାସ ଲାଗିବ। ତ ଆପଣମାନେ ଚେଷ୍ଟା କରିବେ ଯେ ଆପଣମାନେ ୱାର୍ମ ଅପ୍ କରିକି କିମ୍ବା ଏକ୍ସରସାଇଜ କରିକି କିମ୍ବା ରନିଂ କରିକି, ତ ଆପଣମାନଙ୍କର 1 ସେଣ୍ଟିମିଟର କିମ୍ବା 2 ସେଣ୍ଟିମିଟର ଯଦି ବି କମ୍ ଅଛି, ତାହେଲେ ଆମେ ଫିଲ୍ଅପ୍ କରିଦେବେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଫର୍ମ ପକାନ୍ତୁ ଏଇ ଏସ୍ଏସ୍ସି ଜିଡିରେ। ତ 1 ସେଣ୍ଟିମିଟର କିମ୍ବା 2 ସେଣ୍ଟିମିଟର କିଛି କଥା ନାହିଁ। ଆପଣମାନେ ନିଶ୍ଚିତ ଏଇ ପାଞ୍ଚ ସାତ ଯେଉଁ ଆମର ରହୁଛି, 5-7 ମାସରେ ଆପଣମାନେ ଫିଲ୍ଅପ୍ କରିଦେବେ। ଏଇ ମାନେ ହାଇଟ୍ ଆପଣ ଇନକ୍ରିଜ୍ ହେଇପାରିବ। ଯଦି ଆପଣଙ୍କର ୱେଟ୍ 5 କେଜି କିମ୍ବା 10 କେଜି ଯେତେ ବି ଆପଣଙ୍କର ଅଛି କିମ୍ବା କମିଛି, ଯଦି ଆପଣଙ୍କର ବଢ଼ିଯାଇଛି କିମ୍ବା କମିଯାଇଛି, ଚଳିବ, କିଛି କଥା ନାହିଁ। ଆମର ଏସ୍ଏସ୍ସିରେ ଆମର ଅଛି କାଟାଗୋରୀ ଯେ ଆପଣଙ୍କର 5 କିମ୍ବା 10 କେଜି ବଢ଼େଇଲେ କିମ୍ବା କମିଲେ ଚଳିପାରିବ, ସବୁ ହେବ। ତ ଆପଣମାନେ ସେଥିପାଇଁ ୱେଟ୍ ପାଇଁ ରେଡ଼ି ହେଇକି ଆପଣମାନେ ଏସ୍ଏସ୍ସି ମାନେ ପକାଉନାହାନ୍ତି। ଆପଣ ନିଶ୍ଚିତ ପକାନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି ବୋଧେ। ତାପରେ ଆମେ ଜାଣିଥିବେ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟକୁ ନେଇକି ଆପଣ ଏସ୍ଏସ୍ସି ଦେଇଛି ଗୋଟେ ଚାର୍ଟ, ଯେଉଁ ହିସାବରେ ଆପଣଙ୍କର କେତେ କ'ଣ ଅଛି। ଆପଣ ଲିଙ୍କ ଡେସ୍କ୍ରିପସନ୍ ଲିଙ୍କ ଦେଇ ମୁଁ ଆପଣମାନେ ଦେଖିପାରିବେ, ଡାଉନଲୋଡ୍ କରି ତାକୁ, ଆପଣଙ୍କର କେତେ କ'ଣ ହାଇଟ୍, ୱେଟ୍, ଚେଷ୍ଟ ସବୁ କିଛି ରହୁଛି, ତ ଆପଣ ଦେଖିପାରିବେ। ତ ଆପଣମାନେ ଆଉ ଗୋଟେ କଥା ହେଲା ଯେ ଆପଣମାନେ ନିଶ୍ଚିତ ଏସେ ପକାନ୍ତୁ। କାହିଁକିନା ଯଦି ଆପଣ ଭାବୁଥିବେ ଆପଣ ନାଇଁ କି ମୁଁ ପକେଇବିନି, ମୋର ହାଇଟ୍ ହେଉନି, ୱେଟ୍ ହେଉନି, ଚେଷ୍ଟ ହେଉନି, ତ ଆପଣମାନେ ଏବେଠୁ ପକେଇଲା ପରେ ଆପଣଙ୍କର ଜୋସ୍ ଆସିଲା ପରେ ତ ଆପଣମାନେ ନିଶ୍ଚିତ ହେଇଯିବ। ହେଇପାରିବନି, ହବନି, ଏଇଟା ନୁହଁ। ବୁଝିଲେ କି? ଆପଣମାନେ ଆପଣ ନିଶ୍ଚିତ ସମସ୍ତେ ପକାନ୍ତୁ। ମୁଁ ଆପଣଙ୍କୁ ମାନେ ମୋଟିଭେସନ ନୁହଁ ତ, ଆପଣ ଭାଇ ହିସାବରେ ମୁଁ ଆଜି କହୁଛି ଆପଣଙ୍କୁ, ଆପଣମାନେ ପକାନ୍ତୁ। ମୁଁ ବି ପକେଇଛି ନିଜେ, ମୁଁ ବି ପଢ଼ାପଢ଼ି କରୁଛି। ଆପଣମାନେ କିଛିଟା ସମୟ ବାହାର କରିକି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି, କାହିଁକିନା ଆପଣମାନେ ବହୁତ ମାନେ ମୁଁ ଦେଖିଲି ମୋ ଆଖିରେ ଯେ କେତେ ପିଲା ଅଛନ୍ତି ଏଇ କମ୍ ହାଇଟ୍, 1 ସେମି କିମ୍ବା 2 ସେମିରେ କିମ୍ବା ୱେଟ୍ ଅଧିକ ହେଇଯାଉଥିବ କିମ୍ବା କମ୍ ହେଇଯାଉଥିବ, ତ ଆପଣମାନେ ପକାଉନାହାନ୍ତି। ନିଶ୍ଚିତ ପକାନ୍ତୁ ଏ ଭିଡ଼ିଓଟି। ତ ଆପଣଙ୍କର କିଛି କୋଶ୍ଚିନ୍ ଥିଲା ଯେ ଆପଣଙ୍କର ଫାଷ୍ଟ ଆମର ରହୁଛି ଫିଜିକାଲ କି ଫାଷ୍ଟ ଆମର ଫିଜିକାଲ ରହୁଛି କି ଫାଷ୍ଟ ଆମର ରିଟିନ୍ ରହୁଛି? ତ ଆପଣଙ୍କର ଫାଷ୍ଟ ରିଟିନ୍ ରହିବ ଏସ୍ଏସ୍ସିରେ। ଆପଣ ଜାଣିଥିବେ, ଆଗରୁ ଯଦି ଏକ୍ଜାମ୍ ଦେଇଥିବେ କିମ୍ବା ନୂଆ କ୍ୟାଣ୍ଡିଡେଟ୍ ଯଦି ଦେଇଥିବେ, ତ ଆପଣ ଫାଷ୍ଟ ଆମର ରହୁଛି, ଆମର ରିଟିନ୍ ରହୁଛି। ତ ରିଟିନ୍ ପରେ ଫିଜିକାଲ ରହୁଛି। ତ ଫିଜିକାଲ ଏବେ ଦୁଇଟି ଅଛି, ତ ପିଇଟି ଆଉ ଆଣ୍ଡ ପିଏସ୍ଟି। ତ ପିଇଟି, ପିଏସ୍ଟି ଆପଣଙ୍କର ଡାଉଟ୍ ରହୁଛି ଯେ ଆପଣଙ୍କର କୋଉଟା ଫାଷ୍ଟ ରହୁଛି। ତ ଆମର ଫାଷ୍ଟ ପିଇଟି ଆଣ୍ଡ ତାପରେ ସେକେଣ୍ଡ ରହୁଛି ଆମର ପିଏସ୍ଟି। ତାକୁ ଦେଖିଲେ ଭାବୁଛନ୍ତି ଯେ ଆମର ଫିଜିକାଲ ରହୁଛି ଲଙ୍ଗ ଜମ୍ପ କି ହାଇ ଜମ୍ପ। ନାଇଁ, ଏସ୍ଏସ୍ସିରେ ସେଇଟା କଟିଯାଇଛି। ତ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ରହୁନାହିଁ। ଆପଣଙ୍କର କୋଶ୍ଚିନ୍ ଆଉ ଗୋଟେ ରହୁଛି ଯେ ଆପଣଙ୍କର ଫିଜିକାଲ ହେଲା ପରେ ଆଉ କେତେ ଦିନ ପରେ ମେଡିକାଲ ହବ? ତ ମେଡିକାଲ ମ୍ୟାକ୍ସିମମ୍ 2ରୁ 4 ମାସ ଲାଗିଯିବ। ପିଇଟି କିମ୍ବା ପିଏସ୍ଟି ଏକା ବେଳେ ହବ କି ନାହିଁ? ତ ଏକା ବେଳେ ଏଇଟା ହିଁ ହବ। ଏଇଟା ଫିଜିକାଲ ଷ୍ଟାଣ୍ଡାର୍ଡରେ ଯାଉଛି। ଏସ୍ଏସ୍ସିର ଗୋଟେ ମୋଟିଭେସନାଲ ଆପଣଙ୍କୁ ଲାଷ୍ଟକୁ ଶୁଣେଇ ଦେଉଛି। ତ ଆପଣମାନେ ଯେତେବେଳେ ଭାବୁଛନ୍ତି କି ନାଇଁ, 25,000 ପୋଷ୍ଟ ବାହାରିଛି, ତ ମୁଁ ଆଉ ମୁଁ ପକେଇବି ନାହିଁ, ପିଲା ତ ଏମିତି ଲକ୍ଷ ଲକ୍ଷ ପିଲା ପକଉଛନ୍ତି, ତ ଆପଣମାନେ ସେଥିପାଇଁ ଆପଣମାନେ ପକଉନାହାନ୍ତି ଯଦି, ଏଇଟା ଭୁଲ ଆପଣଙ୍କର ଧାରଣା। ଧରନ୍ତୁ ଏବେ ରିସେଣ୍ଟଲି ଗୋଟେ ରାକ୍ଷୀ ବନ୍ଧନ ଯାଇଛି, ତ ଆମେ ତ ଆମେ 100 ଜଣ ଯାଇକି ମିଠା ଏକାଥରେ ମାଗିଲେ କି ଆମକୁ ମିଠା ଦିଅନ୍ତୁ। ତ ସେ 2 ଜଣ ଅଛନ୍ତି, ଆମକୁ 2 ଜଣ ମିଠା ଦେବେ। ତ ସେ ଆମକୁ 2 ଜଣ ମାଗିଲା ପରେ ସେ ଆମକୁ 2 ଜଣ ଦେଲେ। ଆପଣ ତ ଯେ ସେ ଯୋଉ 100 ଜଣ ଥିଲେ, ତ ସେଥିରୁ 98 ଜଣ କଣ କଲେ କି 98 ଜଣରୁ କିଛି ଲୋକ ଅନ୍ୟ ଦୋକାନକୁ ପଳେଇଗଲେ, ତ କିଛି ଲୋକ ୱେଟ୍ କଲେ। ତ ସେମିତି ଯଦି 25,000 ପୋଷ୍ଟ ଅଛି, ତାହେଲେ 25,000 ପୋଷ୍ଟ ଫିଲ୍ଅପ୍ ହବ। ତ ନେକ୍ସଟ ଇୟରକୁ ଯଦି ଏସ୍ଏସ୍ସି ବାହାରିଲା ପରେ ଆପଣ ପକେଇବେ। ଯଦି ଆଉ ବି କିଛି କ୍ୟାଣ୍ଡିଡେଟ୍ ଅଛନ୍ତି କି ଏସ୍ଏସ୍ସି ନହେଲେ ବି ଆମେ କିମ୍ବା ବ୍ୟାଙ୍କିଂ ଲାଇନ୍ ସବୁ ଲାଇନ୍ ବି ଅଛି, ତ ଆପଣମାନେ ନିଶ୍ଚିତ ସେ ପକେଇ ପାରିବେ। କାହିଁକିନା ଆପଣମାନେ ଯଦି ଭାବିବେ ମୁଁ ଏସ୍ଏସ୍ସି ଜିଡି ଖାଲି କ୍ୟାରିୟର କରିବି, ତାହେଲେ ଆପଣମାନେ ନିଶ୍ଚିତ ପକାନ୍ତୁ। କିମ୍ବା ନେକ୍ସଟ ଇୟରକୁ ଯଦି ଆପଣ ଆମେ ଧର 25,000 ପୋଷ୍ଟ ବାହାରିଛି, ଆମେ 5 ଲକ୍ଷ ପିଲା ପକେଇବା, ତ ସେଥିରୁ 25,000 ନେବ ନା, ଆଉ ଯେଉଁ ଆମର 4 ଲକ୍ଷ ରହିବ, 65,000, ସେଇ ପିଲା ବି ୱେଟ୍ କରିବେ ଆର ବର୍ଷକୁ, ନେକ୍ସଟ ଇୟରକୁ। ତ ଏଇ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ଆପଣମାନେ ସମସ୍ତେ ସେଇ ପକାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓଟି, ତ ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ, ଯେଉଁମାନେ ବି ଏସ୍ଏସ୍ସିରେ ପକେଇବାକୁ ଚାହୁଁଛନ୍ତି କିମ୍ବା ପକେଇଛନ୍ତି।